ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଆସିଯାଇଛି ମୋର ଅସ୍ତ୍ର ସୂତା ଫଲ୍ ନେବା ପାଇଁ ଶୁଭଲକ୍ଷ୍ମୀ ଲେଡ଼ିଜ୍ କର୍ଣ୍ଣର। ଆସୁ ଆସୁ ଆମର ଏଇଠି ଟିକି ଝିଅ ବସିଥିଲେ। ମୁଁ ତାଙ୍କୁ ମୋର ଆଣିଥିବା ସାମ୍ପୁଲ୍ ସବୁ ଧରାଇଦେଲି। ସେ ସାଙ୍ଗେ ସାଙ୍ଗେ ଗଲେ ମୋ ପାଇଁ ମ୍ୟାଚିଂ କଲର୍ ଅସ୍ତ୍ର ଫଲ୍ ସୂତା କାଢ଼ିବା ପାଇଁ। ସେଇ ଟାଇମ୍ରେ କିନ୍ତୁ ଗୋଟେ ମାଉସୀ ଜଣେ ଆସିକି ପହଞ୍ଚିଗଲେ। ସେଥିପାଇଁ କି ମୁଁ ତାଙ୍କୁ କହିଲି, ଆଗ ତାଙ୍କ କଥା ବୁଝି ଦିଅନ୍ତୁ। ସେ ମାଉସୀ ଜଣକ ଆଇଥିଲେ, ପାଉଡ଼ର ଡବାରେ ନେଲେ, ପାଉଡ଼ର ମୁହଁରେ ଲଗେଇବେ। ଆମର ପିଲାବେଳ କଥା ବହୁତ ମନେ ପଡ଼ିଗଲା। ତାଙ୍କ ମାଉସୀଙ୍କ ଜିନିଷ ଦେଖି ମନଟି ବି ବହୁତ ଖୁସି ହୋଇଗଲା। ତାପରେ ଟିକି ଝିଅ ଆମର ଚାଲିଗଲେ, କଇଁଚି, ମାପ ଫିତା ଆଣି ସବୁ ମ୍ୟାଚିଂ କଲର୍ ଅସ୍ତ୍ର କାଢ଼ି ତାକୁ କାଟିବାରେ ଲାଗିଲେ। କିନ୍ତୁ ମୋର ସେଇ ଟାଇମ୍ରେ ମନେ ପଡ଼ିଗଲା, ମୁଁ ତ ବହୁତ ଗୁଡ଼ିଏ ସୂତା ବି ମ୍ୟାଚିଂ ନେବାର ଅଛି ଆଉ ଫଲ୍ ବି ନେବାର ଅଛି। ସେଥିପାଇଁ ମୁଁ ତାଙ୍କୁ କହିଲି, ତମେ ଦୁଇଟି ଅସ୍ତ୍ର କାଟିଦିଅ ଆଉ ବାକି ତକ ମୁଁ କାଟୁଛି। ତମେ ଯାଇ ମୋ ପାଇଁ ମ୍ୟାଚିଂ କଲର୍ ସୂତା ଆଉ ଫଲ୍ ବାଛି ଦିଅ। ଟିକି ଝିଅ ଆମର ଦୁଇଟି ଅସ୍ତ୍ର କାଟି ସାରିବା ପରେ ମୋତେ କଇଁଚିଟିକୁ ଧରାଇ ଦେଇ ନିଜେ ଚାଲିଗଲେ ସୂତା ଆଉ ଫଲ୍ ବାଛିବା ପାଇଁକି। କିନ୍ତୁ ଆପଣ ସମସ୍ତେ ଭାବନ୍ତି ସିଲେଇ କରିବା ବହୁତ ସହଜ। କିନ୍ତୁ ଦେଖନ୍ତୁ, ଗୋଟିଏ ସୂତା ପାଇଁ ଆମେ ପୁରା ସବୁ ଯାକ ଡବା ଖୋଜିଦେଲୁ, କିନ୍ତୁ ସୂତା ମିଳିଲା ନାହିଁ। ପାଖାପାଖି 15 ମିନିଟ୍ ଲଗାହାରି ଖୋଜିଲା ପରେ ମଧ୍ୟ କୌଣସି ଡବାରୁ ଆମର ମ୍ୟାଚିଂ କଲର୍ ସୂତା ମିଳିଲାନି। ସୂତା ନ ମିଳିବା ପାଇଁ ମୋ ମନ ସତରେ ବହୁତ ଦୁଃଖ ହେଲା। ମୁଁ କହିଲି, ଏତେ କଷ୍ଟ କରି ସବୁ ଡବା ଦେଖିଲି, କିନ୍ତୁ ସୂତା